ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ଜନ୍ମାଷ୍ଟମୀ। ତ ଫାର୍ଷ୍ଟ ଟାଇମ୍ ଆମେ ଆମେରିକାରେ ଚାଲିଲୁ ଜନ୍ମାଷ୍ଟମୀ ମନେଇବାକୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ କ୍ଲବ୍ ହାଉସ୍। ଏଇ କ୍ଲବ୍ ହାଉସ୍ରେ ହିଁ ସେଲିବ୍ରେସନ୍ ହେଉଥିଲା ଜନ୍ମାଷ୍ଟମୀ। ବହୁତ ଲୋକ ବି ଆସିଥିଲେ। ଇଣ୍ଡିଆନ୍ ଇସ୍କନ ଗ୍ରୁପ୍ ତରଫରୁ ଇଏ କାର୍ଯ୍ୟକ୍ରମ ହେଇଥିଲା। ଯାଉ ଯାଉ କୃଷ୍ଣଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି ଯେ ଆମେରିକାରେ ଏତେ ସୁନ୍ଦର ଭାବରେ ସେଲିବ୍ରେସନ୍ ହେଉଥିବ ବୋଲି। ହରେ କୃଷ୍ଣ ହରେ କୃଷ୍ଣ ଧ୍ୱନିରେ ଜାଗା କମ୍ପି ଉଠୁଥିଲା। ଏବେ ଠାକୁରଙ୍କ ପାଖରେ 56 ଭୋଗ ଲାଗିବାର ପ୍ରିପାରେସନ୍ ଚାଲିଥିଲା। ଅଭଡ଼ା ପଡ଼ିଲା, ଭୋଗ ବି ଲାଗିଲା। ଦେଖନ୍ତୁ, ଏସବୁ ଭୋଗ ଲଗା ହେଇଥିଲା। କେତେ ପ୍ରକାରର ମିଠା, ପିଠା, ଡ୍ରାଇ ଫ୍ରୁଟ୍ସ, ପଣା ଇତ୍ୟାଦି ଆଦି ଭୋଗ ସବୁ ଲଗା ହେଇଥିଲା। ଜଗନ୍ନାଥଙ୍କୁ ବି ଦର୍ଶନ କଲୁ। ଜୟ ଜଗନ୍ନାଥ। ତାପରେ ମୁଁ ବି ହରେ କୃଷ୍ଣ କହିକି ନାଚିବାକୁ ଲାଗିଲି। ସମସ୍ତେ କେତେ ମଗ୍ନ ହେଇକି ଡ୍ୟାନ୍ସ କରୁଥିଲେ। ମୁଁ ବି ଅତି ଖୁସିରେ ସେମାନଙ୍କ ସହିତ ମିଶିକି ଡ୍ୟାନ୍ସ କଲି। ଫିଲ୍ ହେଲା ଯେମିତି ସତରେ ମୁଁ ଇଣ୍ଡିଆରେ ହିଁ ଅଛି। ଦେଖନ୍ତୁ, ଏବେ ପ୍ରସାଦକୁ ବାହାରକୁ ନିଆଗଲା। ତାପରେ ସମସ୍ତଙ୍କୁ ପ୍ରସାଦ ବାଣ୍ଟିବେ। କାହ୍ନାଙ୍କର ଝୁଲଣା ବି ବହୁତ ସୁନ୍ଦର ହେଇଥିଲା। ଜୟ ଶ୍ରୀକୃଷ୍ଣ। ତାପରେ ମୋ ଝିଅ ଆଉ ମୁଁ କାହ୍ନାକୁ ଝୁଲେଇଲୁ। ବହୁତ ଭଲ ଲାଗିଲା। ଆତ୍ମା ପୁରା ଶାନ୍ତି ହେଇଗଲା। Krishna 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 Hare Hare, Hare Krishna Hare Krishna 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 Hare Hare। ତାପରେ ଆମେ ବାହାରକୁ ଆସିଲୁ। ଏଇଠି ମହାପ୍ରସାଦ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ, ତ ଆମେ ଟିକେ ମହାପ୍ରସାଦ ଗ୍ରହଣ କଲୁ। ଖାଇବା ବ୍ୟବସ୍ଥା ବି କରାହେଇଥିଲା, ଯୋଉଟାକି ଫ୍ରି ଥିଲା। ରୁଟି, ଭାତ, ଡାଲି, ପନିର, ଗୁଲାବଜାମୁନ ଏସବୁ ଖାଇବାକୁ ଦେଇଥିଲେ। ଏଇଠି କିଛି ଷ୍ଟଲ୍ ବସିଥିଲା। ବୁକ୍ ଷ୍ଟଲ୍ରୁ ଆମେ ବୁକ୍ ନେଲୁ। ଖାଇବା ଷ୍ଟଲ୍ରେ ବି ବହୁତ କିଛି ଥିଲା। ନୁଡଲ୍ସ, ଢୋକଲା, ସମୋସା, ଭେଜ୍ ବିରିୟାନୀ, ଏସବୁକୁ ସେମାନେ 2-3 ଡଲାରରେ ବିକୁଥିଲେ, ମାନେ 200-300 ଟଙ୍କା ଆମ ଇଣ୍ଡିଆନ୍ ରୁପିଜ୍ ହିସାବରେ। ଖାଇ ପିଇକି ଆମେ ବାହାରକୁ ଆସିଲୁ। ଦେଖନ୍ତୁ, ଆଉ ଥରେ ଦେଖେଇ ଦଉଛି। ଏଇଠି ଆମର ସେଲିବ୍ରେସନ ହଉଥିଲା। ଏଇଠି ଗୋଟେ ବନ୍ଧ ଟାଇପର ଥିଲା, ଯେଠିକି ଛୋଟ ଫାଉଣ୍ଟେନ ଥିଲା। ତାପରେ ଆମେ ଦେଖିଲୁ ଏଠି କେତେ ସୁନ୍ଦର ମାଛ ମାନେ ଅଛନ୍ତି ଆଉ କଛିମ ବି ଥିଲା। ମୋ ଝିଅ ଦେଖି ଭାରି ଖୁସି ହେଇଗଲା। ତାପରେ ଆମେ ଗଲୁ ଘରକୁ। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ନୂଆ ଭିଡିଓ ନେଇକି। ଜୟ ଜଗନ୍ନାଥ।